ଆଜି ସକାଳ ବ୍ରେକଫାଷ୍ଟରେ ସାଙ୍ଗମାନେ ପରଟା ଭଜା ଖାଇଲି। ଆରେ, ଏ ପେଟଟା କଣ ଭାରି ହେଇଗଲା, ଯାଇକି ଟିକେ ଶୋଇ ପଡିଲି। ଆଜି ମଝିରେ କିଛି ଭିଡିଓ ବନି ନଥିଲା, କାହିଁକି ନା ଅଧିକ ଦୁଷ୍ଟାମି ହଉଥିବାର ସମୟରେ ଖଟରେ ମୋ ପୁଅର ମୁଣ୍ଡ ବାଜି ଯାଇଥିଲା। ହେଇଠି ଦେଖୁନ, ତା ମୁଣ୍ଡରେ ମୁଁ ଏଠି ଆଇସ୍ ଲଗଉଛି, ହେଲେ ସେ କଣ ମତେ ସଜରେ ଦେଖଉଛି। 4ଟା ବେଳେ ଇଭାନ ପାଇଁ ସୁଜି କ୍ଷୀରି ବନେଇଥିଲି, କାହିଁକି ନା ସୁଜି କ୍ଷୀରିଟା ମୋ ପୁଅର ପ୍ରିୟ ଖାଇବା ବୋଲି। ହେଲେ ଏ ଗରମ କ୍ଷୀରିଟା ସେ କେମିତି ଖାଇବ? ଫ୍ୟାନ୍ ଟା ଦେଇଦେଲେ କ୍ଷୀରିଟା ଟିକେ ଜଲ୍ଦି ଥଣ୍ଡା ହେଇଯିବ। ସାଙ୍ଗମାନେ, ମୋ ଜନ୍ମଭୂମି ହେଲା ମା ଶାରଳାଙ୍କ କ୍ଷେତ୍ର। ଏତେ ଦୂରେ ଥାଇ ମାଙ୍କୁ ଦର୍ଶନ କରି ହେଇଗଲା ମୋ ଆଖି ପବିତ୍ର। ସନ୍ଧ୍ୟାରେ ମା ପୁଅ ଆମେ ବୁଲି ବାହାରିଲୁ। ଅଟୋରେ ବସି ସିଧା ଯାଇ ଯୋଡ଼ିଆରେ ପହଞ୍ଚି ଗଲୁ। ସେଦିନ ସାଙ୍ଗମାନେ ଯୋଉ ଡ୍ରେସ ଆଣିଥିଲି, ସେଦିନ ପୁରା ସେଇଟା ଫିଟ୍ ହେଲାନି। ଆଜି ଆଇଛି ଏକ୍ସଚେଞ୍ଜ କରିବି ବୋଲି। ତାପରେ ରିଲାଏନ୍ସ ରୁ ଛତୁ ଆଉ ଅମୃତଭଣ୍ଡା ଖାଇଥିଲି, ଗୁପଚୁପ ଟିକେ, ମିଠା ସହ ଖଟା ପାଣି। ଆଲୋ, ସେତିକିରେ କଣ ଏ ପେଟ ପୁରୁଛି? ଚାଉମିନି ଫାଉମିନି ଖାଇକି ପୁରା ମୋ ହାତୀ ଭଳିଆ ଫୁଲୁଛି। ହେଇଲୋ, ମୋ ଅଟୋ ଆଇଲାଣି, ମୁଁ ଯାଉଛି। ପହଞ୍ଚିଲା ଭିତରେ ସବସ୍କ୍ରାଇବ କରିଦବ ବୋଲି ମୁଁ ଭାବୁଛି।